ଆ, ମାଉସୀ ଯେହେତୁ ବାହାଘର ସମୟରେ ମଉସା କ'ଣ ଆପଣଙ୍କ ପାଖକୁ ଯାଇଥିଲେ? ହଁ ଯାଇଥିଲେ? ହଁ ମଉସାଙ୍କର ପସନ୍ଦ ହେଇଥିଲା ବୋଧେ? ହଁ ଆଚ୍ଛା ଆଚ୍ଛା। କ'ଣ ଡାଉରି ଫାଉରି ସେତେବେଳେ ଥିଲା ନା ନାଇଁ? ଆଁ? ଡାଉରି ଡରି ଯୌତୁକ ପ୍ରଥା ଥିଲା ଯୌତୁକ କିଛି? ହଁ ଗୋଟେ ଘଡ଼ି ଦେଇଥିଲେ, ହଁ। ସାଇକେଲ ଗୋଟେ ଦେଇଥିଲେ, ଆଚ୍ଛା ଆଚ୍ଛା। ଆଉ ରେଡ଼ିଓ ଆଗେ ରେଡ଼ିଓ ଚଲୁଥିଲା। ହଁ ହଁ ରେଡ଼ିଓ ସାଇକେଲ ଘଡ଼ି ଘଡ଼ି ମାନେ ସବୁଠୁ ବଡ଼ ଯୌତୁକ ମଉସା ନେଇ ଆସିଛନ୍ତି ହଁ ନାଇଁ? ହଁ ହଁ କାରଣ ସେତେବେଳେ ତ ସାଇକେଲ ବି କାହା ପାଖରେ ହଁ ନଥିଲା। ହଁ ସାଇକେଲ ବଡ଼ ଜିନିଷ ସେଟା। ହଁ ସବୁଠୁ ବଡ଼ ଆଉ ଥିଲା। ଘଡ଼ି, ଘଡ଼ି ମାନେ କାନ୍ଥ ଘଡ଼ି ନା ଏଇ ଯେଉଁ କାନ୍ଥ ଘଡ଼ି ନାହିଁ, ହାତ ଘଡ଼ି, ହାତ ଘଡ଼ିଟା? ଆଉ ଗୋଟେ ସାଇକେଲ, ସାଇକେଲ। ହଁ ଆଉ ହଁ। ରେଡ଼ିଓ। ରେଡ଼ିଓ ବି। ହଁ ଟିଭି ଥିଲା ନା ନାଇଁ ସେଇ ସମୟରେ? ଟିଭି ଟୁଭା ନାହିଁ, ଟିଭି ନଥିଲା। ନଥିଲା ହଁ ଆମ ବେଳେ। ହଁ। ଟିଭି ନଥିଲା, ଖାଲି ସାମାନ ପଲଙ୍କ, ହୁଁ। ଏମିତି ପଲଙ୍କ ଗୋଟେ ଦେଇଦେଲେ, ଆଉ ବାକ୍ସ ଗୋଟେ, ଖଟ ଗୋଟେ, ଏମିତି ଏଇଭଳିଆ ଥିଲା ସାମଗ୍ରୀ ଏଭଳିଆ ସେତେବେଳେ ତ ବେଶୀ ଥିଲା। ହଁ ଫର୍ଣ୍ଣିଚର ହେରିକା ନଥିଲା ଆଉ। ହଁ ହଁ ହଁ। ଆଚ୍ଛା। ଆଉ ମାଉସୀ ଶାଶୁ ଘରକୁ ଆସିଲା ବେଳେ ଶାଶୁ ଶ୍ୱଶୁର ଭଲ ଥିଲେ ସବୁ? ହଁ ଭଲ ଥିଲା। କେହି ହଇରାଣ କରିନାହାନ୍ତି? ନା ନା ଖାଦ୍ୟ ପଦାର୍ଥରେ କିଛି କିଛି ନାହିଁ। ହଇରାଣ କରିନଥିଲେ? ଆଉ ତାହେଲେ ମାଉସୀ ବହୁତ ଗେହ୍ଲି ଥିଲେ ଆଉ। ହଁ ମାଉସୀଙ୍କର ଶାଶୁଘର ଅନୁଭୂତି ବହୁତ ଭଲ। ହଁ। ଆଉ ମାଉସୀ ସବୁଠାରୁ ଖୁସିର ଦିନ ଆପଣଙ୍କର କ'ଣ ଥିଲା? ଖୁସିର ଦିନ କହିଲେ, ଏମାନେ ଇଆଡ଼େ ରାଉରକେଲାରେ ଚାକିରି କରୁଥିଲେ, ହଁ। ଥିଲେ ବିଶ୍ରାରେ। ଆଚ୍ଛା। ହେଲେ ମୋ ଶାଶୁ ଶ୍ୱଶୁର କହିଲେ ଏବେଠୁ ନେନି, ହଁ ଆଉ ଟିକେ ଯାଉ ନେବୁ। ହଁ। ସେଠୁ ଆମେ ପଳେଇ ଆସିଲୁ ଏଠିକି। ଆଚ୍ଛା। ଆଉ ଏଠି ବୁଲିଲୁ, ଥରେ ବିଶ୍ରାରେ ଥିଲୁ, ଝିପାଣିରେ ଥିଲୁ, ହଁ ହଁ। ଆଉ କୋଲଙ୍ଗାରେ ଥରେ ଥିଲୁ, ଲାଇଙ୍ଗରେ ଥରେ ଥିଲୁ, ହୁଁ ହୁଁ। ଆଉ ସେଠୁ ଘର ପଳେଇଲୁ। ହଁ ହଁ। ତାହେଲେ ଟିକେ ଏନ୍ଜୟ କରିବା ପାଇଁ ପଳେଇ ଆସିଥିଲେ ମଉସାଙ୍କ ହଁ ସହିତ ହଁ ଆଉ। ଆଉ ଖୁସିର ଦିନ ସେଇଟା ଏପର୍ଯ୍ୟନ୍ତ ହେଲା ସେଇଟା ମଉସାଙ୍କର। ଖୁସିର ଦିନ ଆଉ। ମାଉସୀ କେତେ ବୟସ ହେଇଥିଲା ଆପଣଙ୍କୁ ସେଇ ସମୟରେ? ସେ ସମୟରେ ହେଇଥିବ 30 35 30 ଏମିତି। ବର୍ଷ ବେଳକୁ। ଆଚ୍ଛା ହଁ ହଁ ବୁଲାବୁଲି କଲୁ ବୋଲି। ହଁ ହଁ ହଁ। ହଉ ଠିକ୍ ଅଛି ମାଉସୀ। ହଉ ମାଉସୀଙ୍କ ସହିତ କଥାବାର୍ତ୍ତା ହେଇକିରି ବହୁତ ଖୁସି ଲାଗିଲା। ହଁ ମାଉସୀ ତାଙ୍କର ବାହୁନାଟା ଆମକୁ ଶୁଣେଇବେ, ମୁଁ ପଛରେ ଆଡ଼୍ କରିଦେବି। ଠିକ୍ ଅଛି।